ଆଉ ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ସାରିଛୁ ଶୁକ୍ରୁଳି ବ୍ଲକର କେସ୍ନା ଗ୍ରାମରେ, ଯାହାକି ଖିଚିଂ ମନ୍ଦିର ଆସିବା ବାଟରେ 2 କିଲୋମିଟର ଆଗରେ ପଡ଼େ ଏଇ କେସନା ଗ୍ରାମ, ଯେଉଁ ଗାଁରେ କି ସମସ୍ତ ଗ୍ରାମବାସୀ ପ୍ରାୟ ପଥରରେ ବିଭିନ୍ନ ମୂର୍ତ୍ତିମାନ ତିଆରି କରିଥାନ୍ତି। ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ନୁହେଁ କି ଦୁଇ ପରିବାର ନୁହେଁ, ଗାଁ ସାରା ସମସ୍ତ ଗ୍ରାମବାସୀ, ସମସ୍ତ ପରିବାର ଏଇ ମୂର୍ତ୍ତି ତିଆରି କରିଥାନ୍ତି। ଆଉ ବିନା ଆଧୁନିକୀକରଣ ଯନ୍ତ୍ର ସାହାଯ୍ୟରେ ସେମାନେ ହାତୁଡ଼ି, ନିହାଣ ସାହାଯ୍ୟରେ ମୂର୍ତ୍ତିର ଆକାର ଦେଇଥାନ୍ତି। ତ ସେମିତି ଜଣେ ଭାଇଙ୍କ ପାଖରେ ଆସି ଆମେ ପହଞ୍ଚିଛୁ। ଦେଖନ୍ତୁ, ଭାଇ କେତେ ସୁନ୍ଦର ମୂର୍ତ୍ତିମାନ ସବୁ ତିଆରି କରିଛନ୍ତି। ତ ଆପଣ ଦେଖିପାରୁଥିବେ ଏଠିକାର କାରିଗର ଭାଇମାନେ କିପରି, ଦେଖନ୍ତୁ, ସେମାନେ ନିହାଣ ସାହାଯ୍ୟରେ ମୂର୍ତ୍ତି ତିଆରି କରୁଛନ୍ତି। ଏବେ ମୁଗୁନି ପଥରରେ ବିଭିନ୍ନ ମୂର୍ତ୍ତିମାନ ଯଥା ଶିବ, ପାର୍ବତୀ, ରାମ, ସୀତା, ହନୁମାନ, ବୃଷଭ, ଅରୁଣ ସ୍ତମ୍ଭ, ଶନି ଠାକୁର, ଜଗନ୍ନାଥ ଠାକୁର, କେତେ କ'ଣ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିମାନ ସବୁ ତିଆରି କରିଛନ୍ତି। ଆପଣ ଦେଖିପାରୁଥିବେ, ଭାଇ ଆମକୁ କିଛି ମୂର୍ତ୍ତି ଦେଖାଉଛନ୍ତି। ମୁଁ ଏବେ ହାତରେ ରାମଚନ୍ଦ୍ର ଆଉ ମା ସୀତାଙ୍କର ମୂର୍ତ୍ତିକୁ ଧରିଛି। ତ ଆସନ୍ତୁ, ଭାଇଙ୍କ ସହିତ କେତେ ଟିକେ ଦିନ ହେଲା କଥାବାର୍ତ୍ତା ଏଗୁଡ଼ା ହେଇଯିବା। ବନଉଛ ଏଇ ମୂର୍ତ୍ତି, ପଥର ମୂର୍ତ୍ତି? ମୋର 40 ବର୍ଷ। 40 ବର୍ଷ ହେଲାଣି। ଆପଣଙ୍କ ବାପା ବୋଧେ ବନଉଥିବେ? ବାପା କରୁଥିଲେ ଆଜ୍ଞା। ହେଲେ ଗାଁ ସାରା ଲୋକ ବନଉଛନ୍ତି, ଆମେ ଦେଖିଲୁ। ହଁ, ଗାଁ ସାରା କରୁଛନ୍ତି ଆଜ୍ଞା। ସବୁ ଗାଁ ଲୋକ ମାନେ ପଥରରେ ପୁରା ମୂର୍ତ୍ତି ବଢ଼ିଆ କରିପାରିବେ, ନାଇଁ? ହଁ, ସବୁ ହେଉଛି ଆଜ୍ଞା। ତାହେଲେ ଏଠିକାର ଯେତିକି ସବୁ ମୂର୍ତ୍ତି ବନଉଛନ୍ତି, କୋଉ କୋଉ ଜାଗାକୁ ସବୁ ଯାଏ? ଯାଉଛି, ଦିଲ୍ଲୀ ଯାଉଛି, ମୁମ୍ବାଇ ଯାଉଛି, ଭୁବନେଶ୍ୱର, ଗଞ୍ଜାମ ଯାଉଛି। ଯାହା ହଉ, ମାନେ ଚାରିଆଡ଼େ ଫେମସ୍ ଅଛି। ସବୁଆଡ଼େ ଯାଉଛି। ଆପଣଙ୍କର ଯେତିକି ମୂର୍ତ୍ତି ସବୁ ବନଉଛନ୍ତି, ୟାର ପଥର ସବୁ କୋଉଠି ଆଣନ୍ତି? ଏଇ 3 କିଲୋମିଟର ଅଛି ଆଜ୍ଞା। ଓହୋ, କିଣିକି ଆଣୁଥିବେ, ନାଇଁ? ହଁ, କିଣିକି। ପଥର ତ ବହୁତ, ମାନେ ଆମେ 100 ଟଙ୍କା ମତନ, ସେଠି 10 ଟଙ୍କା ଯେତିକି କହିଲେ ପଥର ତ ସେଇ ସେତିକି ଆମେ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ବହୁ ପୁରାତନ କାଳରୁ ଏଇ ଗାଁରେ ଏଇଭଳିଆ ଚାଲିଛି, ନାଇଁ କି? ଚାଲିଛି। ପଥର ତିଆରି ସବୁ କରୁଛନ୍ତି। ଖିଚିଂ ମନ୍ଦିର ହେଲା ଦିନ। ଯାହା ହଉ, ହେଲେ ପ୍ରତିଦିନ ପ୍ରାୟ ଆପଣଙ୍କର ମୂର୍ତ୍ତି ଖଣ୍ଡେ ବିକ୍ରି ହୁଏ? କର୍ମ ହେଉଛି, କର୍ମ ନାହିଁ ଆଜ୍ଞା। ସବୁ ଆଉ ହେବନି ଆଉ। ଯାହା ହଉ, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ସାରା ମୂର୍ତ୍ତି ହେଇଛି, ଭାଇ ବନେଇଛନ୍ତି। ତାପରେ ସେଠି ବି କାମ ଚାଲିଛି, ଆପଣ ଦେଖିପାରୁଥିବେ। ତ ମୁଁ ଗୋଟେ ମୂର୍ତ୍ତି ନେଇଛି, ଏପଟେ ଦେଖନ୍ତୁ, ଏ ମୂର୍ତ୍ତିଟି ନେଇଛି। ତ ଆପଣ ବି କେବେ ଆସିବେ, ଗାଁଟିକୁ ଆଉ ଥରେ ଟିକେ ମନେ ପକେଇଦେବା। ଆଉ ଆପଣଙ୍କ ଗାଁ ଆଡ୍ରେସଟା ଟିକେ କହିଦିଅନ୍ତୁ। କେସ୍ନା ଆଜ୍ଞା। କେସ୍ନା। କେସ୍ନା। ଏଇଟା ମୟୂରଭଞ୍ଜ ଜିଲ୍ଲାର ହଁ, ମୟୂରଭଞ୍ଜ। ଯଶୀପୁର ବ୍ଲକ। ହଁ, ନାଇଁ, ଯଶପୁର ନାଇଁ ଆମର। ଶୁକ୍ରୁଳି ବ୍ଲକରେ ଆସୁଛି କେସ୍ନା। ଆଜ୍ଞା। ଆଚ୍ଛା, ଆପଣ ଯଦି କିଏ ଯଦି ଚାହିଁବ ଘରୁ ଅର୍ଡର କରିବା ପାଇଁ, ଆପଣ ପଠେଇ ପାରିବେ? ହଁ, ପଠଉଛୁ ଆଜ୍ଞା। ତାର ପିକଅପ୍ ଫିକଅପ୍ରେ ପଠେଇ ଦେଉଥିବେ? ବସ୍ ବସ୍ ପଠେଇ ଦେଉଛୁ। ଆଚ୍ଛା ଆଚ୍ଛା ଆଡ୍ରେସ୍ ପଠେଇଦେଲେ ପଠଉଛୁ କାମ। ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି।